let him pass. भाई तुम्हें और मुँह प्रायत कंटेम्पोररी हुए तो तुम्हें मोठारु सामान्य बड़ हो पार किंतु आम एक सांगे बड़ हो जीवन जीचे से भाई मु तुम भली भी भाभी पारे आउ तुम भली कौन सी कथा को बुझाक भी चेष्टा कर पारे मु जानी भाई आम बयसर पुरुष माने तांको स्त्री ठू कौन चाहे तांको स्त्री ठू कौन एक्सपेक्ट करते आते एक्सपेक्ट करते बट भाई मत गोटे कथा बहुत आश्चर्य लगे तुम्हें तो सिला भाया स्त्री लोक को भाज गोटे अधिया केमी पसंद कर पार भाई भाज सिला को अधिक पसंद करार कि कारण थे भाई मु सीरीयसली बुझीपार तुम सब सरीगला तुम जहाँ कह कथा कहीदेल तरु ना आ कि अच्छी एवं मोर काम अच्छी मत गोटे अर्जेंट मीटिंग को जीवार अच्छे भाई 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 देख तुम जीवाप चाहिए जापार मु कौन तुमको अटके पार बट भाई प्लीज तुम्हें मो कथार उत्तर देक जाओ तुम्हें कह कथा कौच तरु मु तुम सहित क्या विषय कथा हे अरे जे मो विषय थरुटे भी चिंता कलानी ता विषय जे घरे समस्त आगे कहीदे चलीगला से एबू समर पंडा सहित रिषय कथा हे भाई सी कहला तुम्हें विश्वास करने लो बट कहीं भाई तुम थर भाभी पार नहीं सी एमती तुम कहीं कहले भाई भाई भाज तुमको मीछ कही भाई से तुमको कष्ट दबा को चाहूल निज दुख को चापिकी तुमको हर्ट करने चाहूल से तुमको मीछ कहले भाई मीछ आशा मत मीछ कही हाँ भाई मीछ कही केबे भी एमती ही न थिबो हाँ भाई भाउज तुमको मीछ कही भाई समर पंडा ना ऑलरेडी फॉरेन पल सारे आए एक भाई भाई सी भाउज को सांगे नहीं कि जाई ना अच्छा लिस तुम जो किसी डाउट अच्छे ना तुम खबर नहीं पार भाई मुझे सब जाणी तेणु मुझे बुझी पार्टी भाज तुम कम कहीं तुम मत कौन कर तरु तुम्हें मुठ कौन चाहच भाई मुझे चाहूँ तुम करना सोमु मो दी रुटी और तरकारी नहीं आस मु तो घर के ब्रेकफास्ट नक आगर निजे खाए घरे समस्ते ठीक भाव खाई कि ना से कथा भी मुझे जाने आती
लाली अंकिता अन्य माने बड़ माने भी और ता छड़ा मु तो केबे भी आज जाए एकुटिया समस्त का आखर खाइनी जत्ते बेले भी खाइछि समस्ते एकाठी मिसी खाइछु एक संगे बसिक खाइछु कांदुचंदी कहेंगी ना ना आपण कांदंदुनी मु जानी छी तमे कहेंगी कांदुच अच्छा तमे जानी छ हाँ जानी तुम्हें एका खाऊ तो से तुम्हें कांदुच सत कथा कौन जान तुम्हें स्कूल को नुआ आठ नुआ जगह तुम कहीं सांग ना तुम्हें एका एका बस खाऊ से तुम्हें मन दुख करना तुम्हें मन दुख करनी मु तुम सांगे ये बस खाई मु कौन भावुची जानी चो भाई अंत तो थरे हेले तुम्हें तो भाउजों सांगे निरल देखा हवा उचित कथा हवा उचित भाई कौटा उचित कौटा अनुचित मु तुमको शिखेवाक आस मु बस खाली एति के जानिया पे चाहू छ तुम्हें भाउजों सांगे देखा पे चाहू छ ना जदी हां ताले हुए तो मु चेष्टा करबी कौन कह आशा को कौन कह भाई से कौन मु कह भी केमी कह भाई जो स्वामी स्त्री भितर एत बर्षर संपर्क अच्छे जी एत वर्ष है परस्पर को जानी जी एत वर्ष है भाई गोटे छात तले समय बीते से माने तांको भितर कौन कथा केमी कह भाई भाई तुम्हें भल भाव जान दिन कु दिन परिस्थिति खराब हो जाऊ भाई प्लीज एथर कि गोटे कर ना कौन कौ जड़े कि ऑफिस को आसुच्च मैडम मिस्टर राउत को तांको स्त्री सहित कथा कहते किए लोकटीर ना मिस्टर तरु सर तुम सेमती किसी ना डाक ठीक करी को प्रकाश कौन कहते से कौन आशा सांगे देखा करने को तुम्हें जाओ भल भाव बुझिक आस और मत कह आज्ञा मैडम ना प्रकाश केबे भी आशा को निरल भेटी पारे केबे भी नुह मुटा केबे भी हवाक देवी केबे भी हवाक देवी मु तमे मो संगे खाइब हाँ तुम टिफिन कहीं
ହଉ ବସ। ଭାବୁଥିଲି ମୁଁ ଏକା, ହେଲେ ମୁଁ ତ ଏବେ ଆଉ ଏକା ନୁହେଁ। ଏମାନେ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ମୋତେ ଏବେ ଏମାନଙ୍କ କଥା ଭାବିବାକୁ ପଡ଼ିବ ଆଉ ଏମାନଙ୍କ ସୁରକ୍ଷା ଦେଖିବାକୁ ପଡ଼ିବ। ମୁଁ କିଛି ବୁଝିପାରୁନି, ଏତେ ସବୁ ପରେ ବି ତାଙ୍କୁ ଏ ସ୍କୁଲରେ କାହିଁକି ରଖାଯାଇଛି? ମୁଁ ଯଦି ହେଇଥାନ୍ତି ନା, ତାହେଲେ ଆଜି ହିଁ ତାଙ୍କୁ ଏଇ ସ୍କୁଲରୁ ବାହାର କରିଦେଇଥାନ୍ତି। ଏତେ ସହଜରେ ତାଙ୍କୁ ଏଠୁ ବାହାର କରିଦେଇଥାନ୍ତ? ଆରେ ଦେଖୁଛ ତ, ମିଷ୍ଟର ରାଜ ବି ତାଙ୍କୁ କିଛି କହୁନାହାନ୍ତି। ଆଉ ତମେ କହୁଛ ତାଙ୍କୁ ଚାକିରିରୁ ବାହାର କରିଦେବ। ହଁ ସେଇଆ ତ, ମୁଁ ସେଇଟା କିଛି ବୁଝିପାରୁନି। ମିଷ୍ଟର ରାଜ କ'ଣ ପାଇଁ ତାଙ୍କ ମ୍ୟାଟରରେ ଏତେ ଇଣ୍ଟରେଷ୍ଟ ଦେଖାଉଛନ୍ତି? ମୁଁ ଜାଣିଛି ଆପଣ କାହିଁକି ହସୁଛନ୍ତି, ହେଲେ ମୁଁ ଯେତିକି ଜାଣିଛି ସେ ସ୍ତ୍ରୀ ଲୋକଟା ସେମିତି ନୁହେଁ, ସେ ଟାଇପ୍ର ନୁହେଁ। ସେ କେମିତିକା ବା କେଉଁ ଧରଣର ମୁଁ ସେ କଥା ଜାଣିନି, ହେଲେ ମୁଁ ଏତିକି ଜାଣିଛି ଆଜିକାଲି ସମସ୍ତେ ପଇସାର ଭାଷାକୁ ବେଶ ଭଲ ଭାବରେ ବୁଝନ୍ତି। ଯାହା ପାଖରେ ଟଙ୍କା ଅଛି ତା ପାଖରେ ସବୁକିଛି ଅଛି। କ'ଣ ମିଷ୍ଟର ନାୟକ ବୁଝିଲେ ତ? ନା ନା, ସେ କଥା ନୁହେଁ। ମିସେସ୍ ରାଉତଙ୍କୁ ମୁଁ ଯଦି ଦେଖିଛି, ସେ କିନ୍ତୁ ସମସ୍ତଙ୍କ ଭଳିଆ ନୁହନ୍ତି। ସେ ମୋତେ ଟଙ୍କା ପଛରେ ଗୋଡ଼େଇଲା ଭଳିଆ ଲାଗନ୍ତିନି। ତମେ ସତ କହୁଛ? ବୁଝିଲି, ତା ମାନେ ତମେ ବି ଏ ବୟସରେ ଆମ ନ୍ୟୁଲି ଆପଏଣ୍ଟେଡ୍ ଟିଚରକୁ ପସନ୍ଦ କରୁଛ, ଏହା ନା? ସେ ଆପଣଙ୍କୁ ଟିକେ ଟିକେ ଭଲ ଲାଗୁଛନ୍ତି ନୁହେଁ? ଇଏ କୋଉଠିକା ଲୋକ? ଅନ୍ୟ ପିଲାମାନେ ଏ ଦୋକାନକୁ ଆସୁଛନ୍ତି? ନା ନା, ଯେମିତି ବି ହଉ ମୋତେ ଏସବୁକୁ ବନ୍ଦ କରିବାକୁ ହବ, ଏସବୁକୁ ରୋକିବାକୁ ପଡ଼ିବ। ସ୍କୁଲ ପିଲାମାନେ ଏମିତି ଏଠି ନିଶା ଦ୍ରବ୍ୟ ସବୁ କିଣିବେ ଆଉ ମୁଁ ଏଠି ଠିଆ ହେଇ ଚୁପଚାପ ସବୁ ଦେଖିବି? ନା ନା, ଏସବୁ ଏମିତି ହେଇପାରିବନି, କେବେ ହେଇପାରିବନି। ଆଶା ମୋତେ ଦେଖିଲା, ଅଥଚ ଠିଆ ନହେଇ ଚାଲିଗଲା, ମୋ ସହିତ କଥା ବି ହେଲାନି, ମୋତେ ଆଭଏଡ଼ କଲା। ତ
ତା ମାନେ ସେ ମୋ ସହିତ କଥା ହେବାକୁ ଚାହୁଁନି। ମୁଁ ଖାଲି ଅଯଥାଟାରେ ଏଠିକି ଆସିଲି, ମୋର ଭୁଲ ହେଇଗଲା। ମୁଁ ତରୁଣ କଥା ମାନିକି ଏଠିକି ଆସିବାର ନଥିଲା। ତମେ ଟିକେ ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ମୋ ସହିତ ଅତେ କଥା ନାହିଁ, ଆଶା ଚାଲିଗଲା। ମୋତେ ପୁଣି ଇନସଲ୍ଟ କଲା। ନା, ମୁଁ ଏଠୁ ଚାଲିଯିବା ଭଲ, ଏଠି ଆଉ ମୁହୂର୍ତ୍ତେ ବି ରହିବା ଉଚିତ ହବନି। ମୋତେ ଏଠି ଡାକିଲ? ମୁଁ ତମକୁ ମନା କରିଥିଲି ନା, ତମକୁ ଟଙ୍କା ଦେବିନି, ଯଥେଷ୍ଟ ଟଙ୍କା ଦେଇସାରିଲିଣି, ତମର ପୁଣି ଟଙ୍କା ଦରକାର? ବର୍ଷ ବର୍ଷ ହେଲା ତମେ ଟଙ୍କା ମାଗି ଆସିଛ, ମୁଁ ଦେଇ ଚାଲିଛି, ଆଉ କେତେ ଦିନ ଏମିତି ଚାଲିବ? ମୁଁ ଆଜି ତମକୁ ଏଠି ଟଙ୍କା ମାଗିବାକୁ ଡାକିନି। ତାହେଲେ ତମେ ଏଠି କାହିଁକି ଡାକିଛ? ସେଲା, ଆମ ପୁଅ ଏକଦମ ଅମାନିଆ ହେଇଯାଇଛି, ସେ ମୋ ହାତ ବାହାରକୁ ଚାଲିଯାଇଛି। ପ୍ରତିଦିନ ସେ କିଛି ନା କିଛି ଦୁଷ୍ଟାମି କରୁଛେ। ଆଗରୁ ସ୍କୁଲରୁ ପିଲାମାନଙ୍କର କମ୍ପ୍ଲେନ୍ ଆସୁଥିଲା, କିନ୍ତୁ ଏବେ ଟିଚର୍ସ ମାନେ ପିଲାମାନଙ୍କ ଗାର୍ଡିଆନ୍ଙ୍କୁ ଦେଖା କରିବାକୁ ଡାକୁଛନ୍ତି। ଏଇଥିପାଇଁ ତାହେଲେ ମୋତେ ଡାକିଥିଲ? ଏଇଥିପାଇଁ ତମେ ମୋତେ ଏତେ ଥର ଫୋନ୍ କରିଥିଲ? ଅର୍ଜେଣ୍ଟ ଅଛି ବୋଲି କହି ତମେ ମୋତେ ଏଠିକି ଡାକି ଆଣିଲ, ଏଇଟା ତମର ଏତେ ଅର୍ଜେଣ୍ଟ? ସିଲା, ତମେ ଏ କ'ଣ କହୁଛ, ଏଇଟା କ'ଣ ଅର୍ଜେଣ୍ଟ ନୁହଁ? ଆରେ, ଆମ ପିଲାଟା ନଷ୍ଟ ହେଇଯାଉଛି, ଏଇଟା ଜାଣିବା ତମର କ'ଣ ଅର୍ଜେଣ୍ଟ ନୁହଁ? ମୁଁ ଏଥିରେ କ'ଣ କରିପାରିବି? ସିଲା, ଏଇ ବୟସରେ ପିଲା ପାଇଁ ଗୋଟେ ମାଆର ଆବଶ୍ୟକତା ଥାଏ, ତାର ତମେ ଦରକାର, ନହେଲେ ସିଏ ଏମିତି। ନା, ମୁଁ କାହାର ମାଆ ନୁହେଁ। ତମେ ଖାଲି ଜିଦି କଲ ବୋଲି ମୁଁ ବାଧ୍ୟ ହେଇକି ମା ହେଇଥିଲି। ଆଉ ହଁ, ଏବେ ଏସବୁ ମୋ ମୁଣ୍ଡରେ ଲଦିଦେବାକୁ ଜମାରୁ ବି ଚେଷ୍ଟା କରିବନି, ବହୁତ ହେଇଗଲା। ଆପଣଙ୍କୁ ଏଠି ଦୋକାନ କରିବା ପାଇଁ ପରମିଶନ କିଏ ଦେଇଛି? ଆପଣ ଏଠି ଏ ଦୋକାନ ବନ୍ଦ କରନ୍ତୁ, ଅନ୍ୟ କୋଉଠି ଯାଇ ଦୋକାନ କରନ୍ତୁ। ତମକୁ ଏସବୁ କିଣିବା ପାଇଁ କିଏ ପରମିଶନ ଦେଲା? କାହା ପରମିଶନରୁ ତମେ ଏସବୁ କିଣୁଛ? ମୁଁ କାହିଁ କାହାର ପରମିଶନ ଦେବି? ମୋର ଇଚ୍ଛା ହେଲା, ମୁଁ କିଣିକି ଖାଇଲି। ମୁଁ ତ ଏଠି ସବୁବେଳେ କିଣିକି ଖାଏ, ଆଜି କହୁଛ କାହିଁ କାହାର ପରମିଶନ ନେବି? ଦେଖ ବାବା, ଏସବୁ ଖାଇବା ଜମା ଭଲ ନୁହେଁ। ଏସବୁ ଖାଇଲେ ନା ତମ ନିଜର କ୍ଷତି ହବ, ଆଉ ତମ ବାବା ମା ଜାଣିଲେ ସେମାନଙ୍କୁ ବହୁତ କଷ୍ଟ ହବ, ବହୁତ ମନ ଦୁଃଖ ହବ ତାଙ୍କର। କ'ଣ କହିଲେ ଆପଣ? ଜାଣିଛନ୍ତି ମୁଁ କାହା ପୁଅ? ଶୁଣନ୍ତୁ, ମୋ ବାପା କିଏ ଆପଣ ଜାଣିଛନ୍ତି? ଆପଣ ମୋ ବିଷୟରେ ମୁଣ୍ଡ ଖେଳାନ୍ତୁନି,
ଆପଣ କିଏ ଏତେ କଥା କହିବାକୁ? ମୁଁ ଆପଣଙ୍କ କଥା କାହିଁ ଶୁଣିବି? ଶୁଣନ୍ତୁ, ମୋର ଯାହା ଇଚ୍ଛା ମୁଁ ସେଇଆ କରିବି, ଆପଣ ବୁଝିଲେ ତ? ସେତେବେଳେ ତମକୁ ସବୁ କଥା କହିଥିଲି, ହେଲେ ତମେ ମୋର କୌଣସି କଥା ଶୁଣିନଥିଲ, ଆଉ ଆଜି ଆସିକି ମତେ ଏଗୁଡ଼ା କାହିଁକି ଶୁଣାଉଛ? ଶିଲା, ମୁଁ ତମର ସବୁ କଥାକୁ ମାନିଛି, କେବେ ହେଲେ ବି ପୁଅ ବିଷୟକୁ ନେଇ ତମକୁ ମୁଁ ଡିଷ୍ଟର୍ବ କରିନି। ଆରେ, ମୁଁ ତ ତାକୁ ଏକା ହିଁ ବଡ଼ କରିଛି, ଆଉ ତାର ଯେତେବେଳେ ଯାହା ଦରକାର ହେଇଛି ମୁଁ ତାର ସବୁ ବ୍ୟବସ୍ଥା କରିଛି। କ'ଣ ହେଲା, କ'ଣ କହିଲ ତମେ? ତମେ ସବୁ କରିଛ, ସବୁ ତମେ କରିଛ, ତମର ସେସବୁ କରିବାର କାପାସିଟି ଅଛି ନା ଥିଲା? ତମେ ତାକୁ ମଣିଷ କରିବା ପାଇଁ ମୋ ଠାରୁ କେତେ ଟଙ୍କା ନେଲଣି ସେ କଥାଟା ତମେ ବୋଧହୁଏ ଭୁଲି ଯାଇଛ, ଆଉ ମୁଁ ବି ତମକୁ ଟଙ୍କା ଦେଇ ଚାଲିଛି। ଏବେ ତମେ କୋଉ ମୁହଁରେ କହୁଛ ତମେ ଏସବୁ କରିଛ ବୋଲି? ହେଲେ ଶିଲା, ମୋ ଚାକିରିଟା ଚାଲିଯିବା ପରେ ମୁଁ ତମକୁ ଟଙ୍କା ମାଗିଛି, ତା ଆଗରୁ ତ କେବେ ବି ତମକୁ ଟଙ୍କା ମାଗିନି। ତମେ ତ ଜାଣିଛ ଶିଲା, ଏବେ ଚାକିରିଟା ପାଇବା କେତେ କଷ୍ଟ। ମୁଁ ଗୋଟେ ପ୍ରାଇଭେଟ ଫାର୍ମରେ ଚାକିରି କରିଥିଲି, ଆଉ ମୋର ବି ଗ୍ରାଜୁଏସନ୍ ପରେ ଅନ୍ୟ କୌଣସି ଡିଗ୍ରୀ ନାହିଁ। ଏବେ କେମିତି ମୁଁ ନୂଆ ଚାକିରି ଯୋଗାଡ଼ କରିବି? ପୁଅଟାକୁ ନେଇ ମୁଁ ବହୁତ ଅସୁବିଧାରେ ପଡ଼ିଯାଇଛି ଶିଲା, ଆଉ ସେଇଥିପାଇଁ ମୁଁ ତମ ପାଖରେ ହାତ ପତେଇଲି, ମୋ ପାଇଁ ନୁହଁ, ଆମ ପୁଅ ପାଇଁ। ଶାଡ଼ା, ଆମ ପୁଅ ନୁହେଁ, ସେ ତମ ପୁଅ। ମୋର ପୁଅ ନାହିଁ କି ମୁଁ କାହାର ମା ନୁହଁ। ଶିଲା ଶୁଣ, ମୋ ଆଗରେ ତମେ ଆଉ ଏମିତି କାନ୍ଦନି। କ'ଣ ଦରକାର ତମର କୁହ, କ'ଣ ଚାହୁଁଛ ତମେ? ମୋର କିଛି ବି ଦରକାର ନାହିଁ ଶିଲା, ତମେ ଯଦି ଥରୁଟିଏ ପାଇଁ ସେ ଟିଚରଙ୍କ ସହିତ ଦେଖା କରନ୍ତ ତାହେଲେ ବହୁତ ଭଲ ହୁଅନ୍ତା।